ଭୁଲ ମାଗିଲେ ମନୋଜ ମିଶ୍ର, ଯଦି ଅଜାଣତରେ ମୁଁ କାହା ମନରେ କଷ୍ଟ ଦେଇଥାଏ ସେଥିପାଇଁ ମୁଁ ଦୁଃଖିତ, ମୋତେ କ୍ଷମା କରିବେ ବୋଲି କହିଛନ୍ତି ମନୋଜ। କୌଣସି ପ୍ରକାର ଇଣ୍ଟେନସନ ନାହିଁ। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯାହା ବି ଲେଖା ଅଛି ତାକୁ ପ୍ରଶ୍ନ କରିବା, ଆଉ ସେଠି ଦୃଷ୍ଟତା ମୁଁ କରିବି ପାରିବିନି, କାରଣ ମୋର ସେତିକି ଜ୍ଞାନ ନାହିଁ। ନା ତ ମୁଁ ଫକୀରମୋହନ ସେନାପତିଙ୍କୁ ସେତିକି ପଢ଼ିଛି, ନା ତ ମୁଁ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତିକି ଜ୍ଞାନ ଅଛି। ମୁଁ ଜଣେ ଆକ୍ଟର, ଆକ୍ଟର ହିସାବରେ ମୋର ଯେତିକି ସାହିତ୍ୟର ଜ୍ଞାନ ଥିବା କଥା ମୋତେ ତ ଲାଗେ ତାଠୁ ବି କମ୍ ଅଛି। ଯେହେତୁ କିଛି ଲୋକ ମୋତେ ସାହିତ୍ୟ ଭିତରକୁ ଟାଣି ଆଣିଲେ ମୋର କିଛି କମେଣ୍ଟସ ଦେଖିକି, ସେଇଥିପାଇଁ ଯଦି ଆପଣମାନଙ୍କୁ ସାରା ଓଡ଼ିଶାକୁ ଯଦି ମୋ କଥାରେ କିଛି କଷ୍ଟ ହେଇଛି ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।